ସକାଳ ହଉ ହଉ କୁହୁଡ଼ି କାକର ଖରା ଶୀତ ସବୁ ଡେଇଁ ବଗିଚାରେ ଟିକେ ନ ବୁଲିଲେ କ'ଣ ହେବ? ଧୀରେ ଜୋରେ ଆତ୍ମଜମାନଙ୍କୁ ଟିକେ ଅଧେ କାହାକୁ ବେଶୀ କାହାକୁ କମ୍ ନ ପ୍ରାଧାନ୍ୟ ଦେଲେ କ'ଣ ହେବ? ସେମାନେ ଆପଣ ଆପଣ ଲୋଡ଼ନ୍ତି ଆଉ ବେଶ୍ ଦିଅନ୍ତି ବି। କେବେ କମ୍ ସାଙ୍ଗସାଥି ଆଉ କେବେ ଅଧିକ ହେଇକି ଥାନ୍ତି। ପହଞ୍ଚିଗଲେ କଥା ହୁଅନ୍ତି। ମିଠା ସ୍ପର୍ଶ ବଦଳରେ ତାଠୁ ଢେର ଅଧିକ ମିଠାପଣ ବିସ୍ତାରନ୍ତି। ଆବୋରି ନେଲେ ଏଣୁ ତେଣୁ ପଙ୍କିଳତାକୁ ଏଡ଼େଇ ଯିବାକୁ ସତେଜ ସତେଜ ଆଗ୍ରହ ଯୋଗାଇ ଦିଅନ୍ତି। ଜୀବନର ଖରା ଛାଇକୁ ବାଣ୍ଟିଲେ ନିରବେଇକି ସହଜିଆ ସୂତ୍ର ବି କୁହନ୍ତି ଯେ ଖାଲି ବୁଝିପାରିଲେ ହେଲା। କୁଟିଳ ଅସହଜ ବାହାନାବାଜିରେ ଭର୍ତ୍ତି ଦୁନିଆରୁ ବାହାରେ ଏଇ ଦୁନିଆ ଗୋଟିକ ମୋର। ନାଁ ତା'ର ପ୍ରମୋଦ ଭବନ ବଗିଚା ଆମ ସୁନାଘର। କେମିତି ଲାଗିଲା ଆପଣମାନଙ୍କୁ? ଆହୁରି ବି ଅଛନ୍ତି, ଆହୁରି ବି ଅନେକ ସାଙ୍ଗସାଥି ଅଛନ୍ତି। एक सफ़र है अंदर का, मैं उनमें ही खो जाऊंगा। दम हो तो रोक ले कोई, यूं ही चलता जाऊंगा। एक ऊर्जा है मन के अंदर, दम हो तो कम कर ले कोई, यूं ही जगमग करूंगा। एक मैना है रूह के भीतर, दम हो तो उड़ा ले कोई, यूं ही उड़ता रहूँगा। अपने अंदर के सफ़र को यूं ही सार्थक करूँगा।